ପୁଣି ମୁଣ୍ଡବ୍ୟଥାର କାରଣ ପାଲଟିଲାଣି ଫକୀର ବାବାଙ୍କ ଭବିଷ୍ୟବାଣୀ। ହେବ କି ତୃତୀୟ ବିଶ୍ୱଯୁଦ୍ଧ? ରଣକ୍ଷେତ୍ର ପାଲଟିବ କି ଦେଶ? ବିଭିନ୍ନ ସ୍ଥାନରେ ଗଡ଼ିବ କି ମୁଣ୍ଡ? ବୋହିବ କି ରକ୍ତର ନଦୀ? ପୁଣି ଚର୍ଚ୍ଚାରେ ବୁଲଗେରିଆର ପ୍ରସିଦ୍ଧ ଦୃଷ୍ଟିହୀନ ଫକୀର ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। 1911 ମସିହାରେ ଜନ୍ମିତ ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧ ନେଇ ପୂର୍ବାନୁମାନ କରିଥିଲେ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମ୍ବନ୍ଧରେ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଯଦି ବାବା ଭେଙ୍ଗାଙ୍କ ଦଶନ୍ଧି ପୁରୁଣା ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ମାତ୍ର କିଛି ମାସ ବାକି ଅଛି। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ସିରିଆର ପତନରୁ ଆରମ୍ଭ ହୋଇପାରେ ଏବଂ ମଧ୍ୟ ପୂର୍ବର ଅବସ୍ଥା ଖରାପ ଆଡ଼କୁ ଗତି କରିପାରେ। ବାବା ଭେଙ୍ଗା କହିଛନ୍ତି ଯେ ସିରିଆର ପତନ ହେବା ପରେ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବର୍ତ୍ତମାନ ଏହି ଭବିଷ୍ୟବାଣୀ ଅନୁଯାୟୀ ସିରିଆର ବିଦ୍ରୋହୀମାନେ ଆଲେପୋ ଏବଂ ହାମାସ ସହରକୁ କାବୁ କରିଛନ୍ତି। ବର୍ତ୍ତମାନ ସେମାନେ ହୋମସ ଆଡ଼କୁ ଗତି କରୁଛନ୍ତି। ଏହାପରେ ସେମାନଙ୍କର ପରବର୍ତ୍ତୀ ଲକ୍ଷ୍ୟ ସିରିଆର ରାଜଧାନୀ ଦମିସ୍କ ହେବ। ଏଠାରେ ସିରିଆର ରାଷ୍ଟ୍ରପତି ବାସାର ଅଲ ଅସଦ ରହନ୍ତି। ଯଦି ବିଦ୍ରୋହୀମାନେ ଦମିସ୍କକୁ କାବୁ କରନ୍ତି, ତେବେ ବାସାର ଅଲ ଅସଦ ସରକାରର ପତନ ସୁନିଶ୍ଚିତ। ଏଭଳି ପରିସ୍ଥିତିରେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ଭୟ ସୃଷ୍ଟି କରିଛି। ତେବେ ତୃତୀୟ ବିଶ୍ୱଯୁଦ୍ଧ ନେଇ ତାଙ୍କର ଭବିଷ୍ୟବାଣୀ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ସେ ପୂର୍ବାନୁମାନ କରିଛନ୍ତି ଯେ ସିରିଆର ପତନ ବିଶ୍ୱବ୍ୟାପୀ ବିବାଦ ସୃଷ୍ଟି କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିରିଆର ପତନ ସହିତ ପଶ୍ଚିମ ଏବଂ ପୂର୍ବ ଶକ୍ତି ମଧ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବ। ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ, ଯାହାକି ପାଶ୍ଚାତ୍ୟକୁ ଧ୍ୱଂସ କରିଦେବ। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଅସଂଖ୍ୟ ଲୋକ ପ୍ରାଣ ହରାଇବେ। ଏହା ବିଶ୍ୱ ଅର୍ଥନୀତି ପାଇଁ ଏକ ଚିନ୍ତାର କାରଣ ପାଲଟିବ। ଏହା ବ୍ୟତୀତ ଭୌଗୋଳିକ ଅବସ୍ଥା କ'ଣ ହେବ, ତାହା କହିବା ମଧ୍ୟ କଷ୍ଟକର ହେବ। Bureau report, black spot Odia.